ଚାଲିଯିବି ତତେ ନେଇ ବେଶୀ ଭଲ ପାଇବାକୁ ପୃଥିବୀର ସୀମା ଦେଇ। ଓ ତତେ ଆଉ ମତେ ନେଇ ଚର୍ଚ୍ଚା ହୁଏ ଭାରି କାଇଁ। ପ୍ରେମ ପ୍ରେମ ବାସେ ସବୁ ଖରା ଲାଗେ ଛାଇ ଛାଇ। ଏଣୁ ତେଣୁ କିଛି ଭାବନା ତୋ ପାଇଁ ଆସେ ଯାଏ। ଧରୁ ଧରୁ ଟିକେ କଲମ ବେଶୀ କିଛି ଲେଖିଦିଏ। କିଏ ତତେ ଚାହିଁ ଦେ ଚାହିଁ କିଛି କହିଦେ ଦେହଟା ସହେ ନା। ଜାଣି ତୁ ଅଜଣା ପରିହନା